ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି କୋଣାର୍କ ନୋଳିଆ ସାହିରେ କେମିତି ମାନେ ସେମାନେ ଜୀବନଯାପନ କାଟୁଛନ୍ତି ବା କେମିତି କିଭଳି ଭାବରେ ମାଛ ସେମାନେ ଧରୁଛନ୍ତି, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ଡ୍ରାଇଭ୍ଟା ଯେଉଁଟା କି ଲାଗିଛି। ଏଇଟା ଦେଖିପାରୁଥିବେ ଅଲରେଡ଼ି, ଏଇଟା କୋଣାର୍କ ବିଚ୍। ଏଇଟା ଆମର ଚନ୍ଦ୍ରଭାଗା, ଏଇଟାକୁ ହିଁ କୁହାଯାଏ ଚନ୍ଦ୍ରଭାଗା ବିଚ୍। ଦେଖିପାରୁଥିବେ, ଏଠି ଲୋକମାନେ ବହୁତ ପରିମାଣରେ ଅଛନ୍ତି ଆଉ ବିଚ୍ରେ ବି ଲୋକମାନେ ବୁଲୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆର ଆଗ ଷ୍ଟେପ୍ଟା ନୋଳିଆ ସାହି। ଏଇଟା ଆସିଗଲା ବର୍ତ୍ତମାନ ନୋଳିଆ ସାହି। ଏଇଟା ଦେଖିପାରୁଥିବେ, ନୋଳିଆ ସାହିରେ ଏଇଟା ହେଉଛି ତାଙ୍କ ସାହି ବା ତାଙ୍କ ବସ୍ତି। ସେଇଠି ଏଇଠି ସେମାନେ ତାଙ୍କ ଜୀବନଯାପନ କାଟୁଛନ୍ତି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଆମା ତା ଶୁଖୁଆ ପାରିଛି। ଏଠି ଘୁଷୁରୀ ବି ଅଛନ୍ତି। ଦେଖାଯାଉ, ଆମେ ଯିବା, ଏଇ ବାଟ ଦେଇକିରି ଭିତରକୁ ଯିବା, ସମୁଦ୍ର ଭିତରକୁ, ଆମର ଯେଉଁ ବିଚ୍ଟା ଯେଉଁଠି ମାଛ ଧରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ଆସିଗଲା ଆମ ଭାଇମାନେ, ଯେତେକ ନୋଳିଆ ଭାଇମାନେ ଅଛନ୍ତି, ଏଇ ଜାଗାରେ ହିଁ ସେମାନେ ତାଙ୍କର କାମ ଚଲେଇଛନ୍ତି ବା ତାଙ୍କ ସକାଳୁ ତାଙ୍କର ଜାଲ ଯିବ, ସେଥିପାଇଁକା ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ବହୁତ ପରିମାଣରେ ତାଙ୍କ ଜାଲ ଠିକ୍ଠାକ୍ ସେମାନେ କରୁଛନ୍ତି, ଯେହେତୁ ସେମାନେ କାଲି ସକାଳୁ ସକାଳୁ ଜାଲ ନେଇକରି ସେମାନେ ବାହାରିବେ। ଦେଖିବା, ଏଠି ବି ଆମର କିଛି ଭାଇମାନେ ତାଙ୍କର ମାଛ ଧରୁଛନ୍ତି। ଦେଖିପାରୁଥିବେ, ମାଛ ଛାଡ଼ୁଛନ୍ତି। ବହୁତ ଛୋଟ ମାଛ ଅଛନ୍ତି ବି ବା ବଡ଼ ମାଛ ଅଛନ୍ତି, ବାକି ଭଲ ମାଛ ଅଛନ୍ତି। ଏଇଟାକୁ ଆମେ ତାଙ୍କୁ ପଚାରିଥିଲୁ ତ ସେ ବିକ୍ରି କରିବେ କି ନାହିଁ। ସେମାନେ କହିଲେ, ନାହିଁ, ଏଇଟା ହେଉଛି ଆମେ ଆମ ଘର ପାଇଁ ନେଉଛୁ ଖାଇବା ପାଇଁକା। ଠିକ୍ ଅଛି, ଆମେ ତାଙ୍କୁ ଆଉ ବେଶୀ କିଛି ପଚାରିଲୁନୁ। ବାସ୍, ଭିଡ଼ିଓଟାକି ଆପଣ ଦେଖନ୍ତୁ କିଭଳି କି ମାଛ ଅଛନ୍ତି ଭିଡ଼ିଓରେ। ଦେଖିପାରୁଥିବେ, ଇଏ ଆଉ ଗୋଟେ ଜାଲ ଲାଗିଲା। ଏଥିରେ ବି କିଛି ମାଛ ଅଛନ୍ତି। ଏଥିରେ ବହୁତ ଛୋଟ ମାଛ, ଚୁନା ମାଛ ଅଛନ୍ତି, ସେ ସେମ୍ ସାଇଜ୍। ଯେହେତୁ ଡଙ୍ଗା ଯାଇନି, ଏମାନେ ଏଇ କୂଳରୁ ହିଁ ମାଛ ଧରିକିରି ଏମାନେ ବାଛୁଛନ୍ତି। ଏଇଟା ତାଙ୍କ ଘର ବା ପରିବାର ପାଇଁକା ମାଛ ସେମାନେ ତାଙ୍କର ନେଉଛନ୍ତି। ଏଠି ଦେଖିପାରୁଥିବେ, ଆଉ ଗୋଟେ ଭାଇ ବି ଆସିଲେ ସେମିତି ସାଇଡ଼ରୁ ବିଚ୍ରୁ ମାଛ ଧରିକିରି ଆସିଲେ। ତାଙ୍କର ମାଛ ବା ଜାଲ ଏଇଟା ନେଇକି ତାଙ୍କ ଘରକୁ ସେ ତାଙ୍କର ଚାଲିଲେ। ଆଙ୍କର ମାଛ ଧରା ଅଲରେଡ଼ି ସରିଗଲା। ଏଠି ଆମର କିଛି ଭାଇ ବି ଇଏ ତାଙ୍କର ଗୋଟେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ବହୁତ ଚୁନା ମାଛ ଅଛି, ଚୁନା ମାଛ ଅଛି ବା ବଡ଼ ମାଛ ଅଛି, ସବୁ ମିଶାମିଶି ମାଛ ଅଛନ୍ତି। କିନ୍ତୁ ଭାଇମାନଙ୍କୁ ତ ଆମେ ପଚାରିଲୁ, ସେମାନେ ମନା କଲେ, ନାହିଁ, ଆମେ ମାଛ ବିକ୍ରି କରିବୁ ନାହିଁ। ତ ଠିକ୍ ଅଛି, ଆମେ ତ ମାଛ ନେବୁ ବା ଗଦିରୁ ନେଇଯିବା। ଗଦି ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆପଣଙ୍କ ପାଇଁ ଆଣିବି। ଦେଖିପାରୁଥିବେ ଭାଇମାନେ, ଆମର ଏଠି ଗୋଟେ ସେ ମାଛ ଅଛି, ବହୁତ ଭଲ ମାଛ ଅଛି, ବହୁତ ଟେଷ୍ଟି ମାଛ। ପାଣି ଆଖିଆ ଅଛି, ପଥରମୁଣ୍ଡି ବା ଚାନ୍ଦି, ଏ ମାଛ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ମାଛ ବି। ଆଙ୍କର ହେଉଛି ସମୁଦ୍ର କୂଳ ହିଁ ଘର ଆଙ୍କର। ଏଇଟା ଦିନ ରାତି 24 ଘଣ୍ଟା ଆର ବି ଏଇଠି ହିଁ ରୁହନ୍ତି। ଆଙ୍କର ନା ଭୟ କିଛି ନାହିଁ, ନା ବାତ୍ୟା କିଛି ନାହିଁ। ସେମାନଙ୍କ ଘର ବି ଆପଣମାନଙ୍କୁ ଦେଖାଉଛି, ଗୋଟେ ପବନ ଆସିଲେ ବି ଉଡ଼ିଯିବ। ସେମାନେ ଏଇଆକୁ ସାହାରା କରି ଏମାନେ ସେମାନେ ବଞ୍ଚିଛନ୍ତି। ଆଉ ପ୍ରତ୍ୟେକ ସବୁ ଯାକି ବୋଟ୍ ଲାଇନ୍ଟା ସାରା ତାଙ୍କର ଥୁଆ ଯାଇଛି। ବୋଟ୍ ମାନେ ଡଙ୍ଗା କିଛି ଯାଇନାହିଁ। ଡଙ୍ଗା ସିଏ ପୁରା ଭୋରୁ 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 ମାନେ ମାନେ ସରି, ଭୋର ସକାଳ ରାତି 4ରୁ ସେମାନେ ଯିବେ, ତ ଆସିଲା ବେଳକୁ ତାଙ୍କର ହେଇଯିବ 11ଟା, 12ଟା, 3